ସାଇବର ସେଫ୍ ପ୍ରକ୍ରିୟାର ବ୍ୟବହାର ଆରମ୍ଭ କଲା କମିଶନରେଟ୍ ପୋଲିସ। ଏହାଦ୍ୱାରା କମିବ ସାଇବର ଠକେଇ ଏବଂ ଠକେଇ ପାଇଁ ବ୍ୟବହାର ହେଉଥିବା ନମ୍ବର। ବର୍ତ୍ତମାନ ସମୟରେ ଅନଲାଇନ୍ କାରବାରକୁ ନେଇ ଯେତେ ପ୍ରାଧାନ୍ୟ ଦିଆଯାଉଛି ସେତେ ମାତ୍ରାରେ ଏହାର ସୁଯୋଗ ଉଠାଉଛନ୍ତି ସାଇବର ଠକ। ଦିନକୁ ଦିନ ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ବି ସାଇବର ଠକେଇ ଅଭିଯୋଗର ତାଲିକା ବେଶ ଲମ୍ବା। କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ପକ୍ଷରୁ କେତେକ ଘରୋଇ ଓ ସରକାରୀ ସଂସ୍ଥାକୁ ନେଇ ଆରମ୍ଭ କରାଯାଇଛି ସାଇବର ସେଫ୍ ପ୍ରକ୍ରିୟା। ସାଇବର ସେଫ୍ ପ୍ରକ୍ରିୟାକୁ କେବଳ ଲ ଏନ୍ଫୋର୍ସ ଟିମ୍ ହିଁ ବ୍ୟବହାର କରିପାରିବେ। ସାଇବର ସେଫ୍ରେ ଯେଉଁ ଫୋନ୍ ନମ୍ବର ଓ ଅନ୍ୟାନ୍ୟ ଡିଟେଲ୍ସ ଦିଆଯିବ ତାକୁ ଠକେଇ ପାଇଁ ଥରେ ମାତ୍ର ବ୍ୟବହାର କରିପାରିବେ ସାଇବର ଠକ। କେହି ଠକେଇର ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏହାସହ ପ୍ରଥମ କରି କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସେଫ୍ ପ୍ରକ୍ରିୟାରେ 2 ନମ୍ବରକୁ ରିପୋର୍ଟ କରାଯାଇଛି। ହୋମ୍ ମିନିଷ୍ଟ୍ରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମଲ୍ଟିପୁଲ ପ୍ରାଇଭେଟ ଏଜେନ୍ସି ଏବଂ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ନେଇକି ଗୋଟେ ସାଇବର ସେଫ୍ ବୋଲି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟାକି କେବଳ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ମାନେ ସେଥିରେ ରିପୋର୍ଟ କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ନମ୍ବର ଥରେ ଠକାମୀ, ଆଉ ଭବିଷ୍ୟତରେ ଯେମିତି ସେ ନମ୍ବରଟା ଆଉ ଠକାମୀ ପାଇଁ ୟୁଜ୍ ହୋଇପାରିବ ନାହିଁ। ତେଣୁ ସାଇବର ସେଫ୍ରେ ଆମକୁ ଯେମିତି ଆମେ ଗତକାଲି ଟୁଇଟ୍ ମାଧ୍ୟମରେ ଅନୁରୋଧ କରିଥିଲୁ, ଯଦି କିଛି ଆପଣଙ୍କ କେମିତି କଲ୍ ଆସୁଛି, ଫ୍ରଡ୍ କଲ୍ ଆସୁଛି, ଆପଣଙ୍କୁ ପଇସା ମାଗୁଛି, ଆପଣଙ୍କୁ କିମ୍ବା ଲଟେରୀ କଥା ଇତ୍ୟାଦି କହୁଛି, ସେଭଳିଆ ନମ୍ବର ଏବଂ କ'ଣ କଥା ହେଲେ ଆମକୁ ଜଣାଇଲେ, ଯଦି ଆମକୁ ଲାଗିବ କି ସେଇଟା ଠକ ନମ୍ବର ଅଛି, ଫ୍ରଡ୍ କରୁଛି, ଆମେ ସେ ନମ୍ବରଟା ସାଙ୍ଗେ ସାଙ୍ଗେ ରିପୋର୍ଟ କରିଦେଲେ ସେ ନମ୍ବରଟା ବ୍ଲକ୍ ହୋଇଯିବ, ଯାହାଦ୍ୱାରା ଅନ୍ୟ ଲୋକମାନେ ଠକାମିରୁ ବଞ୍ଚି ଯାଇପାରିବେ। ସାଇବର ଠକେଇ ଦିନକୁ ଦିନ ହୁ ହୋଇ ବଢ଼ୁଛି। ତେବେ ପ୍ରଥମ କରି କମିଶନରେଟ୍ ପୋଲିସ ସାଇବର ସେଫ୍ ପ୍ରକ୍ରିୟାକୁ ବ୍ୟବହାର କରିବା ସହ ସାଧାରଣ ଲୋକଙ୍କୁ ସଚେତନ କରିଥିବା ବେଳେ ଆଗାମୀ ଦିନରେ ସାଇବର ଠକେଇ କେତେ ମାତ୍ରାରେ କମୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।